ପଖାଳଟା କମ୍ କହିଥିଲେ ଏଇଟା କମ୍ ଗଣି ଗଣି ଖାଇବାକୁ ପଡ଼ିବ କ'ଣ କ'ଣ ଦେଇଛନ୍ତି ଏଇଟା ଏଇଟା କ'ଣ ପଣସ ଓକେ ଆଳୁ ଭର୍ତ୍ତା ଭଜା ଶାଗ ସେଇଟା କ'ଣ ମସରୁମ୍ ମସରୁମ୍ ପଣସ ବଡ଼ିଚୁରା ସେଇ ଏକା ଏକା ଗୁଡ଼ା ଆଉ ମୋର ଆସିଥିଲା କ'ଣ ରୁଟି ଚିକେନ୍ ଶାଗ ଆଳୁ ଭର୍ତ୍ତା ଏଇଟା କ'ଣ କଲରା ଭଜା ଏଇଟା ଗୋଟେ କ'ଣ ମିଶିକି ପାମ୍ପଡ଼ ବି ଥିଲା ପାମ୍ପଡ଼ ଖତମ ସରିଗଲା ମାଂସ ଗୋଡ଼ ଧରିଲେ ଝିଅର ବାପା ବାହା ହେବାକୁ ମନା କଲା ଝିଅ ଗୋଡ଼ ଧରିଲେ ବର ବାବା ଟାଇଟେଲ ଭିୟୁଜ ଦେଖ ଟୁ ଡେଜ୍ରେ 1.2 ମିଲିୟନ ମାନେ ମତେ ଷ୍ଟୋରିଟା ବୁଝି ଆସିଲାନି ମାନେ କିଏ ମଟନ ପାଇଁ କିଏ ମନା କଲା ବାହାଘର ପୁଣି ଏଇ ରିସେଣ୍ଟ 11 ତାରିଖର ତମକୁ ଡାକି ନଥିଲେ 11 6 ର ବାହାଘର ହଁ ଯେ ମାନେ ଭୁଲ କାହାର ଭୁଲ କାହାର କାହାର ଭୁଲ ନାହିଁ ବର ପକ୍ଷର ଭୁଲ କହିଲେ ମଟନ କାହିଁ ମାନେ ନିହାର ନା କ'ଣ ଇଏ ହଁ ସିଏ ଆସି କହିଲେ ମଟନ କାହିଁ ଆମେ ଖାଇବା ପାଇଁ ଓକେ ବାରାତି ପାଇଁ ମଟନ ନାହିଁ ବାରାଦି ପାଇଁ ମାନେ ମଟନ ହେଇଥିଲା ନା ହେଇନଥିଲା ସେତେବେଳକୁ କେସଟା ଟିକେ ଆଗକୁ ପଳେଇଛି ପୁଅ ସେଠି ମେନ୍ ରାଗି ଯାଇଛି ପୁଅ ମାନେ ଏଇ କେସ୍ ଥମିଲା ବେଳକୁ ପୁଅ କହୁଛି ମୋ ବାହାଘର ସହିଲେ ମୁଁ ଖାଇବି କ'ଣ ଓକେ ମଟନ ନହେଲେ ମୁଁ ବାହାହେବିନି ନହେଲେ ମୁଁ ଓଫୋ ତାପରେ ଝିଅ ସେତିକି ଶୁଣିଲା ଝିଅ କହିଲା ମୁଁ ବାହାହେବିନି ଟୋଟାଲି ଗଲା ବନ୍ଦ ନ୍ୟୁଜ୍ ବି ଆସିଲାନି ତାଙ୍କ ତମେ ଲେଟର ଗୋଟେ ଆଗରୁ ଲେଖା ହେଇଥିଲି ମୁଁ କହୁଛି ଏ ଫୋଟୋ ମାନେ ଗୋଟେ ନୂଆ ସର୍ଭିସ ଆଡ୍ କରିଦେଇଛି ଯେ ବାହାଘର ଭଙ୍ଗା ହବ ଏବେଠୁ ଏମିତି କଲେ ହବ ନା ଆଗେ ଆଡଭାନ୍ସ ପଇସା 50% ନେଇଯାଅ ଆଉ ନନ୍ ରିଫଣ୍ଡେବୁଲ ପକେଇ ଦିଅ ବାହାଘର ଭାଙ୍ଗି ଯାଉ ପଇସାଟା ରହିଯିବ ଦବାନି ଆଉ ଆମେ ଯେମିତି ସକାଳୁ ଛାଡ଼ିକି ଆସିଛେ ଦେଖିଲା ବେଳକୁ ମଣ୍ଡପ ଏବେ ତମ ବାହାଘର ହେଇଥିଲା ବାହାଘର ଭାଙ୍ଗି ଯାଇଥିଲା ସକାଳେ ମେହେନ୍ଦି ହବ ସବୁ ହବ ମାନେ ପୂଜା ପୂଜି ହେଇଛି ବି ମେହେନ୍ଦି ପାଇଁ ମାନେ ସବୁ ରେଡି ତାପରେ ବାହାଘର ଯୋଉ ମତେ ଫୋନ କରିଥିଲ ଯୋଉ ତ ବାହାଘର ଦିନ ପର୍ଯ୍ୟନ୍ତ ଡିମାଣ୍ଡ ଫାଇନାଲ ହେଇନଥିଲା ସେ ଡିମାଣ୍ଡ ଅଧିକ କରୁଛନ୍ତି ଝିଅ ଘର ଦବାକୁ ରାଜି କିନ୍ତୁ ମାନେ ପୁଅ ଘର ଯୋଉ ଗୋଟେ ଆଣିକି ଆସନ୍ତି ବ୍ୟବହାର ନେଇକି ନକଲି ଆଣିକି ଆସିଛନ୍ତି ଝିଅ ଘର କହିଲେ ଆମେ ତ ଦଉଛୁ ଏତେ ନକଲି ଆମକୁ ପଇସା କିଏ ଦେଇଥିଲା ପୁଅ ଘର ନା ଝିଅ ଘର ତାପରେ ତମେ ତାକୁ ମାଗିଲ ମାଗିଲୁ ଦେଲେନି ତାପରେ ମା ଭଉଣୀ ଏତେ କଥା ପଳେଇ ଏତେ ପଳେଇ ଥିଲା ହେଲେ ଖାଇଛ ଖାଇଛ କି ଖାଇନ ନା ନା ତମେ ଖାଇଛ କି ଖାଇନ ହଁ ସେଇଟା ତ ମୁଁ ବୁଝିଥିଲି ମାନେ ତମେ ସେ ବାହାଘରେ ଖାଇଛ କି ଖାଇନ ହଁ ତମେ ଖାଇ ତ ଥିବ ବାହାଘର ନ ଲୋକ ଖାଇକି ଯିବେନି ନା ନା ସିଏ ଆମକୁ ମନା କରିଥିଲେ ଫାର୍ଷ୍ଟ ତମେ ବାହାଘର ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ବାହାଘରଟେ ଦେଖିଲି ମାନେ ଫାର୍ଷ୍ଟ ବୁକିଂ କରି ଆଗରୁ ମୋତେ କହିଥିଲେ କହିଲେ ତମେ ଆସିବ ଖାଇବନି କିନ୍ତୁ ଏଠି ଖାଇବନି ଖାଇବୁ ଝିଅ ଘର ଯେତେବେଳେ ସରିଗଲେ ଭାଙ୍ଗିଗଲା ଝିଅ ଘର କହିଲେ ତ ବାହାଘର ତ ଭାଙ୍ଗିଲେ ଏବେ ଖାଇକି ମାନେ ମୁଁ ଅଫିସରୁ ବେଳେ ପହିଲେ ପିଲା ଡାକିଥାନ୍ତି କାହିଁକି ନା କେହି ନାହାନ୍ତି ଖାଇବାକୁ କଦିରୁ ବି ଲୋକ ଯାଇଥାନ୍ତେ ଏମିତି ଆମ ଖାଇବା ମନା କରିଥିଲା କିନ୍ତୁ ଫାର୍ଷ୍ଟ ପ୍ଲେଟ୍ ଆମେ ଦେବୁ
ଝିଅ କେଲା ଖାଅ ତ ଖାଇବା ଭଲ ନା ଭଲ ନାହିଁ ମାନେ କିଛି ହଉ କି ନ ହଉ ହୋଟେଲ ବାଲା ଠିକ ପଇସା ପାଇଯାଉଛି ବାହାଘର ହଉ କି ନ ହଉ ଏବେ ତ ମୁଁ କହୁଛି ସେ ଫଟୋ ଜଣେ 50% ମାଗିଦିଅ କି 50% ଦେଇଦେ ନନ୍ ରିଫଣ୍ଡେବଲ୍ ତ ବାହାଘର ଭାଙ୍ଗିଯିବ ପଇସା ଦବନି ଆଉ କଣ ସେଇପାଇଁ ତ ନିଆହଉଛି 50% କି ତୁ ହଁ ନେକ୍ସଟ ବାହାଘର ଦେଲେ ତା ଦେହରେ 10% ଡିସକାଉଣ୍ଟ ଆଉ ଥରେ ଆସିବୁ 10% ଡିସକାଉଣ୍ଟ ନବାକୁ ଆସିବୁ ଆଉ ଗୋଟେ ସର୍ଭିସ ଆଡ୍ କରିବାକୁ ପଡିବ ଏ ବର୍ଷର ରଜ ଖୁବ ନିଆରା କାରଣ ଏଥର ରଜ ରଜର ରାଣା ଓକେ 25 ଦିନ ପରେ ଉଭୟ ବହିରେ ବହୁତ ପ୍ରେମ କବିତା ଲେଖିଛି କୌଶଳରେ 4 ଫୁଟ ଉଠିଲା 2 ମହଲା କଠା ଓ ଯୋଉଠି ଯାହା ନ୍ୟୁଜ୍ ମିଳିଲା ଟାଇଟଲ୍ ପକେଇଦେଇ ପକେଇଦେବା କଥା ଆଉ ଭାଇରାଲ ହେଲା ଫଟୋ ହଁ ଆଉ ଥରେ ବାହା ହେଇଛି ହଁ ତଳକୁ ଆମର ରେଡି କରିଦିଅ ଗୋଟେ ଫୁଲ୍ ପୋଡ଼ା ଚିକେନ୍ ବୋନ୍ଲେସ୍ ଆଉ ଗୋଟେ ହଟ୍ ଗାର୍ଲିକ୍ ଚିକେନ୍ ବୋନ୍ଲେସ୍ ଚିକେନ୍ ଫ୍ରାଇଡ଼୍ ରାଇସ୍ ଆଉ ଗୋଟେ ଚିକେନ୍ ଏଗ୍ ଫ୍ରାଇଡ଼୍ ରାଇସ୍ ହାଫ୍ 2 ଜଣ ଅଛୁ ଅଧା ଅଧା ଖାଇବୁ ଠିକ୍ ଅଛି ହଁ ଏତିକି କରିଦିଅ ସବୁ ବୋନ୍ଲେସ୍ କରିବ ଗୋଟେ ତମଟା କହିଦିଅ କ'ଣ 60-40-20 କ'ଣ ସେଇଟା କହିଦିଅ ତାପରେ ମୋଟା କହିଦିଅ ଲଡ଼ୁ ଆଉ ପେଡ଼ାଟା ବି ଅଛି ନେଇ ହେବନି ଅଛି ନା ମୁଁ ଖାଉନି ଏବେ ମିଠା ବନ୍ଦ ଅଛି ଏବେ ନହେଲେ ନିଆହେଇଥାନ୍ତା ଏଇ ଲଡ଼ୁଟା ତ ମେନ୍ ଲା ଆର୍ଥ ତ ସେଇଟା ବି ନେଇକି ଯାଇଥିଲି ଖାଇବା ପାଇଁ ମିଶା ହେଇକି ଦିଆହେବ 70% ସେ କେମିତି କ୍ୟାଲକୁଲେଟ୍ କରିବେ 70% ଚୁଡ଼ା ତାପରେ 30% କ'ଣ ମୁଢ଼ି ବାଦାମ ଏ ରାସ୍ତା ଏବେ ଏମିତି ଦେଖାହଉଛି ସନ୍ଧ୍ୟାବେଳେ ଏଇଠି ମାନେ ଚାଲିପାରିବନି 6:30 ଏବେ ତ କ'ଣ ରାସ୍ତା ବନିଯାଇଛି ସେଲାବେଳେ ତ ଏ ରାସ୍ତା ଗୁଡ଼ା କିଛି ନଥିଲା ପୁରା ଗାଡ଼ି ହଲି ହଲି ଯିବ ବଢ଼ିଆ ହେଇଯାଇଛି ତ ରାସ୍ତା କୋରିଆ ଭାଇନାକୁ ଫୋନ୍ କରିଦେଲ ରେଡ଼ି କରିଦେଇଛି ଖାଇବା କୋରିଆ ନାହିଁ ନେପାଲ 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 ହଁ କହିଲେ ରୁମାଲ ପକେଇ ଦେଇଥା ଆସୁଛୁ ବୋଲିକି ସେଇଠି ତ ଜାଗା ଖାଲି ଥିବ କୋରିଆ ଭାଇ ଆଉ ଗୋଟେ ରେଷ୍ଟୁରାଣ୍ଟ ଖୋଲୁଛନ୍ତି ଯେ ସେଠି ଅଛନ୍ତି ଓ ଆଉ ଗୋଟେ ଜାଗା ଅଛନ୍ତି କି ଏଇଠି ଯେମିତି ଆମେ କହୁନୁ କି ରୁମାଲ ପକେଇ ଦେଇଥା ଆମର ଜାଗାଟା ଆମର ହେଇଯିବ ଦୁବାଇ ଲୋକଙ୍କର ଫୋନ୍ଟାକୁ ଛାଡ଼ିଦେଇକି ପଳେଇଥିବେ ସେ ଗୁଡା କଣ କରିବେ ଆସିକି ଫୋନ୍ ଟାକୁ ଛାଡ଼ିଦେଇକି ଟେବୁଲରେ ପଳେଇଥିବେ ସେପଟୁ ଇଣ୍ଡିଆ ଗରମ ସେଇଠି କାର ଗରମ ଅଫିସରେ କହୁଛନ୍ତି ସାର୍ ବହୁତ ଗରମ ହଉଛି ବହୁତ ଗରମ ହଉଛି ହେଲେ ସେଇଠି ଖରା ଏତିକି ହେଇଯାଉଛି ମାନେ ବାବା ଟେମ୍ପରେଚର 34-35 ସେଇଠି ବି ସେଇ 35-36 ରହୁଛି ବଟ୍ ସେଇଠି ଖରାଟା ପୁରା କାଟୁଛି ଜୋର ପାଖକୁ ସଟିଗଲାଣି
हेलो छेनापोड़ मोमोटा खाली हेलानी हो सेटा हेइ एतले हेइ तांदा स्निकर्स मोमो से देखिया कोन स्निकर्स मोमो से तो बोल देखाउ जी प्रेस प्रेस देखाउ छी इंगरा मेंटा एटा कोन से जो स्निकर मोमो की चॉकलेट वाला ना मु खाइनि चॉकलेट मीठा उडा गोटे खाइबी एटा खाइबा लोड खतरा मादी हेला तमरो मुँह तो सोई पड़ी थी मत लगे जमी जमा है दुबई में लोकटा पाक जाऊँगी मुझे घर पाखे पक स्टोरी हाँ हाँ लेबनीज लेबनीज दादा पाखक गली से करदे पूरा हेड मसाज करदे मुझ फास्ट दिन टी चेली आराम मुझे सोई जाऊँ तार सरला कहे कि सर मुझे कि माइनस चारोटी पचास लक्ष टा लॉस शेयर कर रियल बहुत लोग फॉलो कर जो दिन सी पकई माइनस फोर क्रोर्स 39 लाख रो लॉस तार दस बार दिन पर टू क्रोर्स रो दी दिन रो प्रॉफिट रो स्क्रीनशॉट आसी बैक टू बैक आ लिखाई जी दिस इज हाउ द प्रो ट्रेडर्स रिकवर फ्रॉम बिग लॉसेस लिखाई जी हला से लोग काली धरा जणा पड़ला ता बैंक रे थिला पाखा पाखी 300 क्रोर्स 300 क्रोर्स की किसी मध्यप्रदेश बम्बे नॉर्मल लोक फसाउले कहते कि तुमको आम सब तुम करदेबू तुमको किसी खाली पैकेट टाइम दबार अच्छे नुआ फोन दौले नुआ सिम कार्ड दौले तुम नहीं कर पैकेट खाली देदेव ये पैकेट नहीं सेट देदेव तम कम शेष एमती कर दुनिया से मैंने चल बहुत लोग गोटे लोग पेमेंट स्किप कुरियर एजेंट पेमेंट स्किप पुलिस पुलिस पचारे समन पठाला कि तुम आस देखा ये बाबा कौन कर तीन चार दिन भितर ही नेपाल छु सी तो वाइफ दी जन नेपाल आ 174 क्रोर्स ट्रांसफर कर दी समस्त अकाउंट को 300 कोटी रो आधा अकाउंट रे पैसा अछि करि परलन जति करि परले ती दिन भितरे सेती सब अन्य मन ट्रांसफर करी कोन कर देथिबो ट्रांसफर करी कोन कन्वर्ट कन्वर्ट करी फोन कर दी छी तारे ही छी भगवान मोरे पहुंची गेले ये दिल्ली एथर टिके लंबा रुहाला भुवनेश्वर सब काम कम सारी के आउ किछटा काम थिला सॉरी सेटा आउ थरे नेक्स्ट मंथ लागू जे आउ थरे बहुत जल्दी आसी आउ पड़ियो मनल मनल भी आसी छन से माने दिल्ली रे थिले इठी रेडी हम पक्ष रे से माने आसी छन से माने बाहर छन त मुझे भी हम नहीं कि तापर फेर हमें एमिरेट्स रे फेर दिन चेक इन कर के फेर दिबो पड़ियो आ घंटे 2 घंटा बाद फ्लाइट छ जाय त नहीं केसे एथर भुवनेश्वर रे बहुत किया है गला बहुत लास्ट मसे उपराणी खतरनाक इंटरमिटेंट फास्टिंग और डाएटा पूरा कंट्रोल है कितना भाभी रखी एक भुवनेश्वर गले खाइबी भाई मीठा मैंने जबरदस्त किए मीठा और पैक ही अच्छे बैग रे पेड़ा वेड़ा सब खिया भाई रे ओ नो व्हाट आर यू डूइंग लेट्स गो चलो लेट्स गो जीवा चेक इन वेकिंग करके जीवा ये गोटे बढ़िया गोटे डोमेस्टिक वाला जो मैंने जाने न सहीटा यही करदेव ये आप्टा इनस्टल करदेव गोटे कौन खोल डीजी यात्रा डोमेस्टिक मैंने इंट्रासन कम कर डोमेस्टिक जाऊँ इनस्टल कर दे थो सांगे सांगे सब कम है समोसा व्हाट समोसा कौन अर्डर कौन कर कौन ये तो अब ये तो दुबई टू बेसी टाँग लिखी चिकेन मलाई टिका 630 मैंने क्लोज टू 38 ये कौन सब पेट खराब ना मुंड गरम यार 500-600 की बेकर है प्राइसिंग दुबई रे एटू सस्ता है खाइबा दिल्ली एयरपोर्ट रे भलो मामू बनाउछंती हो मोर किछि आनिबुनी आई डोंट वांट टू हैव एनीथिंग चलो आउ त फोन दे खाली गोटे किछि न आनले भी जस्ट गेट अ वाटर बॉटल खाली पानी भी
मोर किछ आनी नो नथिंग नॉट अ सिंगल व्हाट आई वांट टू समोसा यू वांट समोसा बट यू नीड टू स्टडी नाउ idli.com अच्छी बड़ी idli.com अच्छी हम खाई दिसेडू